ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କିଛି ଓଡ଼ିଶା ଭିତରେ ଥିବା ସାଧାରଣ ପ୍ରଶ୍ନର ଉତ୍ତର। ଚାଲନ୍ତୁ, ଆଜିର ଫାଷ୍ଟ ପ୍ରଶ୍ନ: ବାରବାଟୀ ଦୁର୍ଗ କେଉଁ ସହରରେ ଅବସ୍ଥିତ? ଆମ ପ୍ରତି ପ୍ରଶ୍ନରେ 3 ସେକେଣ୍ଡ ସମୟ ମିଳିବ। ତା ଭିତରେ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଏବେ ସମୟ ସରିଛି। ଆସନ୍ତୁ ଜାଣିବା ସଠିକ୍ ଉତ୍ତର କ'ଣ ଅଛି। କଟକ ସହର। ଏହାର ସଠିକ୍ ଉତ୍ତର କଟକ ସହର। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ଶୁଣି ନିଅନ୍ତୁ: ନନ୍ଦନକାନନ କେଉଁ ସହରରେ ଅବସ୍ଥିତ? ଆଶା କରିବି ଏହାର ଉତ୍ତରଟି ଆପଣମାନେ ଜାଣିଥିବେ। ଯଦି ଜାଣିଥିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ଭୁବନେଶ୍ୱର। ଏହାର ସଠିକ୍ ଉତ୍ତର ଭୁବନେଶ୍ୱର। ଚାଲନ୍ତୁ ଜାଣିବା ଆଉ ଏକ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କେଉଁ ମହାପୁରୁଷଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ? ପ୍ରଶ୍ନଟିକୁ ଭଲସେ ଶୁଣନ୍ତୁ: କେଉଁ ମହାପୁରୁଷଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ? ଏହାର ଉତ୍ତରଟି ଜାଣିବା ଆଗରୁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆପଣମାନଙ୍କ ଭାଇ, ଭଉଣୀ, ନିଜ ଲୋକମାନଙ୍କୁ ସେୟାର କରନ୍ତୁ। ଅନ୍ୟକୁ ଶିଖିବାରେ ସାହାଯ୍ୟ କରନ୍ତୁ। ଆସନ୍ତୁ ଜାଣିଦେବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ସଠିକ୍ ଉତ୍ତର ମଧୁସୂଦନ ଦାସ। ଉତ୍କଳ ଗୌରବ ବୋଲି କୁହାଯାଇଛି ମଧୁବାବୁଙ୍କୁ। ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଇଛି। ଏବେ ଜାଣିଦେବା ଆଉ ଏକ ପ୍ରଶ୍ନର ଉତ୍ତର। ପ୍ରଶ୍ନଟି ଶୁଣି ନିଅନ୍ତୁ: ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ପ୍ରଶ୍ନଟି ଶୁଣିଲେ। ଆଶା କରିବି ଯଦି ଉତ୍ତରଟି ଜାଣିଥିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଆମ ସମୟ ସରିଛି। ଉତ୍ତରଟି ଜାଣିବା। ଏହାର ସଠିକ୍ ଉତ୍ତର ଚିଲିକା। ମନେ ରଖିଥିବେ, ଓଡ଼ିଶାର ସବୁଠୁ ବଡ଼ ହ୍ରଦର ନାମ ଚିଲିକା। ତ ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓରେ ଆପଣଙ୍କୁ ଯଦି କିଛି ବି ଶିଖିବାକୁ ମିଳିଥାଏ, ତାହେଲେ ଆମ ଏ ଓଡ଼ିଆ ସାଧାରଣ ଜ୍ଞାନ ସର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ, କମେଣ୍ଟ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।